ସାଙ୍ଗମାନେ ଆଜି ରାତିରେ ଆମର ହେଇଛି ମାଛ, ରୋହି ମାଛ, ତା ସାଙ୍ଗରେ ପିଆଜ ଅଛି ଆଉ ଆଚାର। ମିଲୁ ନିର୍ମଳା ବି ବସିଲେଣି, ମୁଁ ବି ବସିଲି। ଟିକେ ଝୋଳ ଟିକେ ଆଳୁ ଟିକେ ଟେଷ୍ଟ ହେଇଛି ମସ୍ତ। ନନଭେଜରେ ନିର୍ମଳା ରୋଷେଇ ଓ ଜବରଦସ୍ତ ହେଇଛି ପୁରା। ପିଆଜ ଟିକେ ଜାଣି ପୁରା ଦେଶୀ ଖାଇବା। ମାଛ ଟିକେ ଭାଙ୍ଗି ପିଆଜ ରଖିକିରି ହେଲା ଝୋଳ ସହିତ ପିସ୍ଟା ଜବରଦସ୍ତ। ମିଲୁ ଖାଇଲାଣି। ମିଲୁ ତ ମାଛ ଭଲ ପାଏନା ଖାଇବାକୁ, ଆମେ ସବୁ ଖାଇଲୁ।